ସକାଳର ପହିଲି କିରଣ ଆଉ ମୋ ଝିଅର ହସ। ଏବେ ପ୍ରତି ସକାଳ ମୋ ଝିଅ ସହ ନୂଆ ନୂଆ ସ୍ମୃତିର ଆରମ୍ଭ। ଏବେ ମୋର ସକାଳ ଆରମ୍ଭ ହୁଏ ତାର ସେଇ ହସରୁ। ଏବେ ପ୍ରତ୍ୟେକ ଛୋଟ ମୁହୂର୍ତ୍ତ ମୋ ପାଇଁ ବହୁତ ଅମୂଲ୍ୟ ପାଲଟି ଯାଇଛି। ଏଇ ଛୋଟ ହାତଟି ମୋ ଜୀବନକୁ ବହୁତ ପରିବର୍ତ୍ତନ କରିଦେଇଛି। ମା ହେବା ପରେ ହିଁ ଜୀବନର ଅର୍ଥଟି ମୁଁ ବୁଝିପାରିଛି। ତାର ସେଇ ଶାନ୍ତ ନିଦ ସବୁ ମୋର କ୍ଳାନ୍ତି ଭୁଲାଇ ଦିଏ। ମୋର ଏଇ ଛୋଟ ଦୁନିଆ ଶାନ୍ତ ଓ ସୁନ୍ଦର ପ୍ରେମରେ ଭରିଥିବା ଦୁନିଆ। ଆମମାନେ ବହୁତ କିଛି କରନ୍ତି ନା ତାଙ୍କ ଛୁଆଙ୍କ ପାଇଁ, ତାକି ସେମାନେ ବଡ଼ ହେଲେ ବହୁତ ଖୁସିରେ ରୁହନ୍ତୁ, ବଡ଼ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ। ଠିକ୍ ସେଇଭଳି ମୁଁ ବି ମନସ୍ଥ କରିଥିଲି ମୋ ଝିଅ ପାଇଁ କି ମା ମଙ୍ଗଳାଙ୍କ ପାଖରେ ପଣା ଦେଇ ବୋଲି, ତାକି ମୋ ଝିଅ ଯେବେ ବି ବଡ଼ ହେବ ସିଏ ଭଲରେ ରହିବ, ଖୁସିରେ ରହିବ, ଶାନ୍ତିରେ ରହିବ, ଭଲ ପାଠ ପଢ଼ିବ। ମୁଁ ଏଇଠି ସବୁ ଯୋଗାଡ଼ କରି ପଣା ଦେଇ ବୋଲି ଦାଣ୍ଡ ଦୁଆରକୁ ନେଇକି ଯାଉଥିଲି। ଆଉ ସେଇଠି ମା ମଙ୍ଗଳଙ୍କୁ ପ୍ରାର୍ଥନା କଲି କି ମୋ ଝିଅକୁ ସବୁ ଦୁଃଖ କଷ୍ଟରୁ ଦୂରେଇକି ରଖନ୍ତୁ, ତାକୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ଶାନ୍ତିରେ ରଖନ୍ତୁ। ଗୋଟେ ମାଆକୁ ଆଉ କ'ଣ ଦରକାର ଯେ ତାଙ୍କ ଛୁଆ ଯଦି ବଡ଼ ହେଲେ ତାଙ୍କୁ ସମ୍ମାନ ଦେଉଥିବେ। ବହୁତ ସୁନ୍ଦର ଲାଗେ ନା ଏଇ ଛୋଟ ଛୋଟ ମୁହୂର୍ତ୍ତ। ଯେମିତିକି ମୋ ଝିଅ ତାର ସେଇ କୁନି କୁନି ପାଦରେ ତା ବାପାଙ୍କୁ କିକ୍ ମାରୁଛି ଆଉ ମୁଁ ଏହିସବୁ ମୋମେଣ୍ଟକୁ କ୍ୟାପଚର୍ କରୁଛି। ଆଉ ମୋ ହୃଦୟ କେତେ ଯେ ଭଲ ପାଇବାରେ ପୂର୍ଣ୍ଣ ହୋଇଯାଉଛି ତାହା ମୁଁ ହିଁ ଜାଣିପାରୁଛି। ଦିନେ ସେ ବଡ଼ ହୋଇଯିବ ଆଉ କିନ୍ତୁ ଏଇ ସକାଳର ସ୍ମୃତି ସବୁବେଳେ ମୋ ସହ ରହିବ। ଏହି ଛୋଟ ଛୋଟ ହାତ ଦୁଇଟି ଦୁନିଆକୁ ନୂଆ ଭାବରେ ଜାଣିବାକୁ ଶିଖୁଛି। ପ୍ରତ୍ୟେକ ସ୍ପର୍ଶ ଆଉ ପ୍ରତ୍ୟେକ ଚେଷ୍ଟା ଏକ ନୂଆ ଆବିଷ୍କାର। ଆଉ ଏହି ଦୁଇ ହାତ ଦୁଇଟି ହିଁ ଆଜିର ସବୁଠାରୁ ପ୍ରିୟ ଖେଳନା। ଆଉ ତାର ଏହି ଦୁଇ ହାତ ସହ ଖେଳିବା ଆଉ ନିଜ ହାତକୁ ମୁହଁରେ ଦେବା ଦେଖିଲେ ମୋ ମନ ଖୁସିରେ ଭରିଯାଏ। ଛୋଟ ଚେଷ୍ଟା ସୁନ୍ଦର ସ୍ମୃତି ମାନଙ୍କୁ ତ ଆପଣ କଳା ନିଶ୍ଚୟ ଲଗାଇଥିବେ ଆଉ ରିଜିନ୍ ବି ଜାଣିଥିବେ କି ଏହା ବୁରା ନଜର ରକ୍ଷା କରିବା ପାଇଁ ଲଗାଯାଏ। କିନ୍ତୁ କିଛି କିଛି ଜାଗାରେ ଲୋକ ହାତ ଆଉ ପାଦରେ ମଧ୍ୟ ଲଗାନ୍ତି ତାକି ମୁହଁର ଯେଉଁ ଫେସିଆଲ୍ ଏପିୟରାନ୍ସ ରହିଥାଏ ସେଥିରେ କିଛି ଆଫେକ୍ଟ କରେନି। କିନ୍ତୁ ମୁଁ ଜାଣିବାରେ ଗୋଟେ ନୂଆ ଜିନିଷ ଜାଣିଛି। ଲୋକମାନେ କୁହନ୍ତି ହାତ ଆଉ ପାଦ ଛୋଟ ଛୁଆମାନଙ୍କର ବହୁତ କ୍ୟୁଟ୍ ଦେଖାଯାଏ ଆଉ ଲୋକଙ୍କ ନଜର ଡାଇରେକ୍ଟଲି ଆସିଯାଏ। ତ ସେଥିରୁ ରକ୍ଷା କରିବା ପାଇଁ ଆମେ ହାତ, ପାପୁଲି ଆଉ ପାଦରେ ନିହାତି ଲଗାଇବା ଦରକାର। ଏଇ କୁନି କୁନି ଆଙ୍ଗୁଳି ଗୁଡ଼ିକ ଭିତରେ ମୋର ପୁରା ଦୁନିଆ ଲୁଚି ରହିଛି। କିନ୍ତୁ ସେ ମୋର ହାତ ଧରିଲେ ମୋ ମନକୁ ବହୁତ ଖୁସିରେ ଭରିଦିଏ। ଦିନେ ଏଇ ଛୋଟ ଛୋଟ ହାତ ବଡ଼ ହେବ ଆଉ ନିଜର ଦୁନିଆ ଦେଖିବ। ସେଇ ପର୍ଯ୍ୟନ୍ତ ମୁଁ ଏଇ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକୁ ସାଇତି ରଖିବି ଗୋଟିଏ ସ୍ପର୍ଶ ସହିତ। କିଛି ମୁହୂର୍ତ୍ତ ଛୋଟ ଦେଖାଯାଏ ସିନା କିନ୍ତୁ ସବୁକିଛି ଅର୍ଥ ରଖେ। ସକାଳର ପହିଲି କିରଣ ଆଉ ମୋ ଝିଅର ହସ, ସେଇଠୁ ହିଁ ଆରମ୍ଭ ହୁଏ ମୋର ଦିନ। ତାର ନିତ୍ୟକର୍ମ ସାରି ତାକୁ ଖାଇବାକୁ ଦେଇ କେମିତି ଆଗକୁ ବଢ଼ିବ ଦିନ ସେଇ ଚିନ୍ତାରେ ମୁଁ ଲାଗିଯାଏ। ଟିକେ ଖେଳିବା ଆଉ ଟିକେ ଟମି ଟାଇମ୍ ତା ବାପାଙ୍କ ସହିତ ହିଁ ଷ୍ଟାର୍ଟ ହେଇଯାଏ। ଆଉ ତାପରେ ମୋର ଷ୍ଟାର୍ଟ ହୁଏ ତାର ନିତ୍ୟକର୍ମ ସାରିବା। ତାକୁ ଗାଧେଇ ଦେଇ ତାକୁ ପୋଛି ଦେବା ମୋର ହେଉଛି ପ୍ରଥମ କାମ। ପୋଛି ଦେଉ ଦେଉ ଟିକେ ଆଉଁସି ଦେବା ତ ମାଆର ନିହାତି କରିବା ଦରକାର। କାହିଁକିନା ମାଆ ଟିକେ ଆଉଁସି ନଦେଲେ ମନ ଶାନ୍ତି ହୁଏନି। ଯେତେବେଳେ ବି ମାଆ ଗୋଟେ ଧରୁ ତା ଛୁଆକୁ ଟିକେ ଆଉଁସି ଦେଲେ ତାଙ୍କ ମନ ଶାନ୍ତ ପଡ଼ିଯାଏ। ଏଇସବୁ ମୁହୂର୍ତ୍ତ ସାଧାରଣ ଦେଖାଯାଉଛି ସିନା କିନ୍ତୁ ବହୁତ ଅମୂଲ୍ୟ। ହଜାରେ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି କୁନି ବେବିଙ୍କୁ, ତାହେଲେ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଯେବେ ବି କୁଆଡ଼େ ବାହାରକୁ ଯାଉଛନ୍ତି ପିଲାଙ୍କ ମୁଣ୍ଡରେ ନିହାତି କଳା ଟିକା ଲଗାନ୍ତୁ ଆଉ ତାଙ୍କ ଗାଲରେ ମଧ୍ୟ ଟିକେ ଲଗାନ୍ତୁ। କାହିଁକିନା ସେମାନେ ଯେତେ କ୍ୟୁଟ୍ ଦେଖାଯାଆନ୍ତି ସେତେ ନଜରରେ ଆସିଯାଆନ୍ତି। ତ ମାଆର ଛୋଟ ପିଲାଙ୍କ ପାଇଁ ଅନେକ ଆଶୀର୍ବାଦ ଆଉ ପ୍ରାର୍ଥନା ହୃଦୟ ଭରାବାଲା। ଏମିତି ଆଉ ମାଆ ଆଉ ଝିଅର ସୁନ୍ଦର ମୁହୂର୍ତ୍ତ ପାଇଁ ଫଲୋ କର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।